ଆଜି ଆମେ ଆଉ ଏକ ନୂଆ ଗପ ଶୁଣିବା। ଚତୁର କାଉ। ଏକ ଦିନ ବହୁତ ଖରା ଦିନ ଥିଲା। ଜଣେ କାଉ ବହୁତ ହତାଶ ହୋଇ ପାଣି ଖୋଜୁଥିଲା। ସେ ଏଠୁ ସେଠୁ ଉଡ଼ିଲା, କିନ୍ତୁ କେଉଁଠି ମଧ୍ୟ ପାଣି ମିଳିଲା ନାହିଁ। ଠିକ୍ କିଛି ସମୟ ପରେ ସେ ଗୋଟିଏ ଘର ଦେଖିଲା। ଘର ପାଖରେ ଅଳପ ପାଣି ଥିଲା, କିନ୍ତୁ କାଉର ଥଣ୍ଟ ପାତ୍ର ଭିତରେ ପହଞ୍ଚୁ ନଥିଲା। ତାପରେ କାଉ ଭାବିଲା ଏବଂ ଗୋଟିଏ ବୁଦ୍ଧି କଲା। ସେ ଛୋଟ ଛୋଟ ପଥର ଆଣି ସେହି ପାତ୍ର ଭିତରକୁ ପକାଇବାକୁ ଲାଗିଲା। ଧୀରେ ଧୀରେ ପଥର ପକାଇବାରୁ ପାଣିଟି ସେହି ପାତ୍ର ଉପରକୁ ଆସିଲା। ତାପରେ କାଉ ସହଜରେ ପାଣି ପିଇଲା ଏବଂ ମନ ଶାନ୍ତି କଲା। ଏହି ଗପରୁ ଆମେ ଏଇଆ ଶିଖିଲେ ଯେ ବୁଦ୍ଧି ଓ ଧୈର୍ଯ୍ୟ ଥିଲେ ସମସ୍ୟାର ଆପେ ଆପେ ସମାଧାନ ମିଳେ। ଗପଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ।